ଆପଣମାନେ ଭଞ୍ଜବୀର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଯଦି ଆପଣମାନେ ଆମ ଚ୍ୟାନେଲ୍କୁ ନୂଆ ଦେଖୁଛନ୍ତି, ତାହାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଏହି କାଦୁଅ ରାସ୍ତାଟି ଚାପଡ଼ା, ଟିଙ୍ଗିରିଆ, ଡୁମ୍ବାର, ବଡ଼ଦୁନ୍ଦୁ, ସାନଦୁନ୍ଦୁ, ଗୋପୀନାଥପୁର, ତଲକି, ରେଣ୍ଡମ, କଳାପାଣି, ମରଣ୍ଡା, ଦୋଲକନାଥପୁର, ବାମ୍ବଦ, ନହରଦା, ବାରଡ଼ି, ନଟୁଆର, ମାରେଡ଼ି, ରଙ୍ଗାମାଟିଆ, ଉଲିଡିହି ଗ୍ରାମ ଜନସାଧାରଣଙ୍କ ଏକମାତ୍ର ଭରସାଯୋଗ୍ୟ ରାସ୍ତା। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମାଣ ମାଣ ଯୋଜନା ଭିତରୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଏହି ଅଞ୍ଚଳରେ ଫେଲ୍ ମାରିଛି। କାହା ସ୍ୱାର୍ଥରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି? ସ୍ୱାଧୀନତାର 70 ଦଶକ ପରେ ମଧ୍ୟ ଏହି ଅଞ୍ଚଳର ଜନସାଧାରଣଙ୍କ ଦୁଃଖ ସରିନାହିଁ। ଏହି ଅଞ୍ଚଳର ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି କାଦୁଅ ରାସ୍ତା ଉପଯୋଗ କରି ସେମାନେ ବ୍ଲକ ଅଫିସ, ତହସିଲ ଅଫିସ, ଡାକ୍ତରଖାନା, ଫାଣ୍ଡି, ବ୍ୟାଙ୍କ, ଡାକ୍ତରଖାନା, ସାପ୍ତାହିକ ହାଟକୁ ଯାତାୟାତ କରିଥାନ୍ତି। ଏହି କାଦୁଅ ରାସ୍ତା ଉପଯୋଗ କରି ଗରିବ ଚାଷୀ ନିଜର କଷ୍ଟ ଉପାର୍ଜିତ ପନିପରିବା ହାଟକୁ ବିକିବାକୁ ନେଇଥାଏ। ଏହି କାଦୁଅ ରାସ୍ତାଟି ଯଥାଶୀଘ୍ର ମରାମତି ହେଲେ ଏହି ଅଞ୍ଚଳର ଲୋକମାନେ ବେଶ ଉପକୃତ ହେବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ରାଇରଙ୍ଗପୁରରୁ ଭଞ୍ଜବୀର ରିପୋର୍ଟର।